भाई बेंगलुरु के आइल बात आउची आ पार्टी के दबा दबा रे दबा सब तो बेंगलुरु भाई ना आइज आइची रे आइची हाँ आ बेंगलुरु के आइल एबा आउची एबा तो 10 आउची आउ पार्टी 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 कौन हबो ना हबोनी ସେଇଟା ସେଇଟା ନ ବୋଲେ ହବ ରେ ଆମର ସବୁ ତ ପିଲା ଦବା ଦବା ଦବ କି ହଁ ଆଉଚି ହେଲା ଚାଲ ଟିକେ ଯାଇ ଫ୍ରେଶ୍ ଫାସ୍ ଟିକେ ହବ ଆଉ ଯିବା ଏବେ ଫ୍ରେଶ୍ ଫାସ୍ ଟିକେ ଗାୟା ପିଲା ଯା ପାର୍ଟି ମାଗୁଛେ ଟିକେ ଯାଅ ପିଲା ଯାଉଥିଲେ କଥାବାର୍ତ୍ତା ହବା ମୁଁ ତ ହାଡ଼ି ଭଳି ଆଇଲି ହିନସ୍ତାର ଆଇଲି ମୁଁ କେମିତି ପିଲା ଯାଉ ଦେବି ରେ ମୋର ମନକୁ କିଛି ଆଉନି ଚାଲ ବିଲ ପଡ଼ିଆ ଆଡ଼େ ଯିଆ ପିଲା ଯାହା ଥିବେ ଡିସ୍କସନ୍ କରିବା ଫିଷ୍ଟ ବିଷୟରେ ଯାହା ହଉ ଛୁଟେ ଛୁଟେ ପଳା ଆସିଲି ପିଲାମାନେ ଏଇଠି ସମସ୍ତେ ଅଛନ୍ତି ଆଉ ଟିକେ ଦୂର ବାଟ ଅଛି ଆଉ ପଳେଇଲେ ପଳେଇବି ହାଏ ପିଲାମାନେ ହାଏ ସବୁ ତ ବେଙ୍ଗଲୁରୁ ଆଉ ସବୁ ତ ବେଙ୍ଗଲୁରୁ ଆଉ ଭଲ ସେ ପିଲାମାନେ ଜୁଆର ଆନ୍ନା ଆଉ ଆନ୍ନା ଆଉ ଆସି ବସ ଗୋଟେ ମିଟିଂ କରିବା ଆଉ କ'ଣ ଯେ ପାର୍ଟି ପାର୍ଟି କ'ଣ ଯେ ପିଲାମାନେ ହଁ ବସ ବସ ଓ ଆନ୍ନା ବେଙ୍ଗଲୋର ତ ଆସିଲ ଆଉ କେବେ ଗୋଟେ ପାର୍ଟି କରିବା ଆଉ କ'ଣ ଯେ ହଁ କରିବା ରେ ଜାନୁଆରୀ 37 ଆଡ଼କୁ କରିବା ଜାନୁଆରୀ 37 ତ ମୁଁ ପଳେଇବି ତା ପୂର୍ବ ଦିନରୁ କରିଦା ଆଉ ହଉ ଏଇଡ଼ିଆ କରିବା ହଉ ଠିକ୍ ଅଛି ଆନ୍ନା ହଉ ଚାଲ ଚାଲ ପିଲା ସାମାନ ଏକ୍ସଟ୍ରା ଲେଖି ଦେଇଛି ଆଉ ବାନ୍ଧୁ ହେଲା ଆଇରା ପଇସା ଅଛି ହେଲା ହଁ ନା ମୁଁ ଆଣି ଦଉଛି ଚାଲ ରେ अन्ना इजा कौन अन्ना आमे तो जुड़ा कोई लेगा सिड़ा नहीं अन्ना कौन अन्ना इजा हो ए जगह तले दे छ नेक्स्ट टाइम आले दे दे हला पार्टीडा चुन्नो लगे देला अन्ना अरे बुझा अन्ना रे इले नेक्स्ट टाइम पार्टी करबा हला